ମାଲକାନଗିରି ଗସ୍ତରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଜୟପୁର ମାଲକାନଗିରି ମଞ୍ଜୁର ହୋଇଥିବା ରେଳ ଲାଇନ କାର୍ଯ୍ୟର ସମୀକ୍ଷା କଲେ ମନ୍ତ୍ରୀ। ଏହି ଅବସରରେ ମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇ ପାରମ୍ପରିକ ଆଦିବାସୀ ନୃତ୍ୟରେ ସଭାମଞ୍ଚକୁ ପାଛୋଟି ନିଆଯାଇଥିଲା। ପରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ସମ୍ମିଳନୀ କକ୍ଷରେ ଜିଲ୍ଲାରେ ହେଉଥିବା କେନ୍ଦ୍ର ଉନ୍ନୟନ ଯୋଜନାର ମନ୍ତ୍ରୀ ସମୀକ୍ଷା କରିଥିଲେ। ମାଲକାନଗିରି ଗସ୍ତ ଅବସରରେ ଜିଲ୍ଲା ନୂତନ ଡାକର ଶୁଭ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଉଦ୍ଘାଟନ ଅବସରରେ ମନ୍ତ୍ରୀ କହିଛନ୍ତି ଯେ ଆଗାମୀ ଦିନରେ ଡାକଘରେ ଅଧିକ 22 ପ୍ରକାର ସୁବିଧା ଉପଲବ୍ଧ ହେବ। ରାଜ୍ୟର ବିଭିନ୍ନ ଗ୍ରାମକୁ 4G ନେଟୱାର୍କ ସହ ସଂଯୋଗ ସହ ସବୁ ଗାଁରେ ବ୍ୟାଙ୍କ ସୁବିଧା ଉପଲବ୍ଧ କରାଯିବ। ଆଗାମୀ ଦିନରେ ରେଳ ଲାଇନ ସଂଯୋଗ ପରେ ଗ୍ରାମବାସୀ ବହୁ ସୁବିଧା ପାଇବା ସହ କୃଷିଜାତ ଦ୍ରବ୍ୟ ବିକ୍ରୟ ପାଇଁ କମ୍ ଭଡ଼ା ଓ କମ୍ ସମୟରେ ଯାତ୍ରା କରିପାରିବେ। ଅନ୍ୟ କାର୍ଯ୍ୟକ୍ରମ ଅବସରରେ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଗ୍ରାମ୍ୟ ଉନ୍ନୟନ ସମ୍ମିଳନୀ କକ୍ଷରେ ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କୁ ନେଇ କେନ୍ଦ୍ର ସରକାରଙ୍କ ଅନୁଦାନରେ ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରି ଉକ୍ତ କାର୍ଯ୍ୟକ୍ରମରେ ରେଳ ଓ ଡାକ ବିଭାଗର ବରିଷ୍ଠ ପଦାଧିକାରୀମାନଙ୍କ ସହ ଆଲୋଚନା କରିବା ସହ ସଂସ୍କୃତି ଭବନଠାରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ବୈଠକରେ ମାଲକାନଗିରି ବିଧାୟକ ଆଦିତ୍ୟ ମାଢ଼ି, ଅତିରିକ୍ତ ଜିଲ୍ଲାପାଳ ବୀରସେନ ପ୍ରଧାନ, DRDA ପ୍ରକଳ୍ପ ନିର୍ଦ୍ଦେଶକ ବାଳମୁକୁନ୍ଦ ଭୂୟାଁ, ଜିଲ୍ଲାର ସମସ୍ତ ଅଧିକାରୀ ଓ ରେଳ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଯାହା କିଛି ଆପଣ ଏଠି ଆଜି ଉତ୍ପାଦନ କରୁଛନ୍ତି, ଯେତେ ଆପଣ ମାନେ ରାତିରେ ବସ୍ରେ ଯାଉଥିବେ, ଯଦି ଯିବାକୁ ପଡ଼ୁଥିବ କୁଆଡ଼େ, ଟ୍ରେନ୍ ଥିଲେ ବହୁତ କିଛି ସୁବିଧା, ଆରାମରେ ଯାଇପାରିବେ, ଆରାମରେ ଖୁସିରେ ଟ୍ରାଭେଲ କରିପାରିବେ, ଖର୍ଚ୍ଚ ବି କମ୍। ବସ୍ରେ ଟିକେ ଖର୍ଚ୍ଚ ବେଶ ଲାଗେ, ଟ୍ରେନ୍ ଟିକେ ଶସ୍ତା, ତ ସେଇଥିପାଇଁ ଏତେ ସବୁ ସମସ୍ତେ ଲାଗି ପଡ଼ିକି ଅଣ୍ଟା ଭିଡ଼ିକି କାମ କରୁଛନ୍ତି ଆପଣଙ୍କର ସେବା ପାଇଁ। ଦ୍ୱିତୀୟ ଥିଲା ଡାକଘର। ଲାଷ୍ଟ ଟାଇମ୍ ଏଠି ଆସିଲା ବେଳେ ଜୟପୁରରେ ଆଉ କୋରାପୁଟରେ ମୋତେ କୁହାଯାଇଥିଲା ଯେ ମାଲକାନଗିରିରେ ଗୁଡ଼ାଏ ଲୋକଙ୍କ ଉପରେ ପ୍ରୋବ୍ଲେମ ହେଇଥିଲା, ପୋଷ୍ଟ ଅଫିସରୁ କିଏ ଜଣେ ପ୍ରୋବ୍ଲେମ କରିକି କିଛି ଅସୁବିଧା କରିଦେଇଥିଲେ, ସେଇଟା ଆପଣ ଆକ୍ସନ୍ ଦେଲେ। କେତେ ଜଣଙ୍କ ଉପରେ ଆକ୍ସନ୍ ଦେଲେ? ପ୍ରାୟ 22 ଜଣଙ୍କ ଯେମାନେ ଯେଉଁମାନଙ୍କର ପଇସାଟା ଅସୁବିଧାରେ ପଡିଥିଲା ସେମାନଙ୍କୁ ପ୍ରାୟ 80% ଆପଣ ପଇସାଟା ଫେରାଇ ଦେଇଛନ୍ତି। ଏହା ହେଉଛି ମୋଦିଜୀଙ୍କର କାର୍ଯ୍ୟଶୈଳୀ। ଫିଲ୍ଡକୁ ଯେତେବେଳେ ଯିବେ ଶୁଣି ତମେ ଦେଖିବ ଯାଇ ସେଠି ପ୍ରୋବ୍ଲେମ କ'ଣ ସେଇଠି ଯାଇକି ସଲ୍ଭ କରିବ। ମାଲକାନଗିରିରୁ ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ। ମହକ ଟିଭି ନ୍ୟୁଜ, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।